से दिल्ली रु क्लाइंट आसछंती तांगटी आम गाँव पुरी बुलेने आसीबु शुणुछु ना नहीं मु कौन गाइड से बेकार कथाटा कहनी मते मुझे भितर रही तू तां कथा बुझिबु बुझिलु ହୃଦୟର ଅଙ୍କ ବଙ୍କ ବାଟ ତୋ ଆଡ଼କୁ ହି ଯାଏ ସେଇ ବାଟେ ଚାଲିବାକୁ ମନ ଅନୁମତି ମୋତେ ଦିଏ ଓ ହୃଦୟର ଅଙ୍କ ବଙ୍କ ବାଟ ତୋ ଆଡ଼କୁ ହି ଯାଏ ସେଇ ବାଟେ ଚାଲିବାକୁ ମନ ଅନୁମତି ମୋତେ ଦିଏ ବାଟ ଚାଲୁଛି ଟିକେ ଝୁଣ୍ଟୁଛି ବାର ବାର ଚାଲୁ ଯିବା ମୋର ତା ସହିତ ପଡ଼େନି କହିବୁ ଯଦି ତୁ ଯୋ ଛନାକୁ ଲାଞ୍ଚ ଦେ ତୋ ପାଦ ତଳେ ମୁଁ ଚାନ୍ଦକୁ ଦେବି ରେ ଥୋଇ ହସରେ ଥିଲା କି ଜାଦୁଗରୀ ମୋ ମନ ତ ପାଖରେ ଗଲା ତୋ ପ୍ରେମରେ ଆଜି କହିରେ ବାଟ ଚାଲୁଛି ଟିକେ ଝୁଣ୍ଟୁଛି ବାର ବାର ତମ ଭାଇ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରୁଛନ୍ତି ତାଙ୍କୁ ରଙ୍ଗ ଦେଉଛନ୍ତି ହେଲେ ତାଙ୍କ ଉପରେ କ'ଣ ତାଙ୍କର ବିଶ୍ୱାସ ନାହିଁ ମୁଁ ବହୁତ ଛୋଟ ହୋଇଥିଲି ବୋଉର ଦେହ ଖରାପ ହୋଇଥିଲା ଭାଇ ଠାକୁରଙ୍କୁ ବହୁତ ଡାକିଛି ବହୁତ ମାନସିକ କରିଛି କିନ୍ତୁ କିଛି ଲାଭ ହେଲାନି ବୋଉ ଚାଲିଗଲା ସେବେଠୁ ଭାଇର ଆଉ ଜଗାର ପଡ଼େନି ସତ ମୋର ପ୍ରେମ ସତ ହେଇ ଅନୁଭୂତି ତୋ ପ୍ରେମ ନିଆରେ ହୃଦୟ ଦେଲି ଆହୁତି
ତୁମକୁ କିଛି କହିବାର ଅଛି? କେବେ କିଛି କହିବାର ଥିଲେ ମତେ କଲ୍ କରିବ। ବାଟ ଚାଲୁଛି ଟିକେ ଝୁଣ୍ଟୁଛି ବାର ବାର।